ଗଭୀର ଜଙ୍ଗଲ ପାଖରେ ଥିବା ଗାଁରେ ତାରା ମା ତାଙ୍କ ଛୋଟ ପୁଅ ସହିତ ରହୁଥିଲେ। ପୁଅଟି ବହୁତ ଜିଜ୍ଞାସୁ ଓ ସାହସୀ। ଗୋଟେ ଦିନ ସେ ଜଙ୍ଗଲ ଭିତରକୁ ଖେଳିବାକୁ ଚାଲିଗଲା। ସେଠାରେ ସେ ମିଶିଲା ବାଘ ମାମୁଁ, ଭଲ ମନରେ ମୋଟା ଭାଲୁ। ବାଘ ମାମୁଁ ହସିକି କହିଲେ, ଭୟ କରନି ଛୁଆ, ଏଇ ଜଙ୍ଗଲ ଆମ ସମସ୍ତଙ୍କ ଘର। ଏହି ସମୟରେ ଗଛ ଉପରୁ ଫୁଦିକି ଆସିଲା ବିଲୁଆ, ଚତୁର ଓ ମଜାଳିଆ ବିଲେଇ। ସେ ସବୁବେଳେ ମଜା କରେ, କିନ୍ତୁ ମନ ଖୁବ ଭଲ। ହଠାତ୍ ଛୁଆଟି ରାସ୍ତା ଭୁଲିଗଲା। ସେ ଡରିଗଲା। ବାଘ ମାମୁଁ ତାଙ୍କୁ କାନ୍ଧରେ ବସାଇଲେ। ବିଲୁଆ ଆଗରୁ ଆଗରୁ ରାସ୍ତା ଦେଖାଇଲା। ଶେଷରେ ସେମାନେ ଛୁଆଟିକୁ ତାରା ମାଙ୍କ ପାଖକୁ ସୁରକ୍ଷିତ ଭାବେ ପହଞ୍ଚାଇ ଦେଲେ। ତାରା ମା ଖୁସିରେ କହିଲେ, ଜଙ୍ଗଲ ମଧ୍ୟରେ ମଧ୍ୟ ସତ୍ୟ ମିତ୍ର ମିଳନ୍ତି। ଶିକ୍ଷା, ଭଲ ମନ ଥିଲେ ମଣିଷ ଆଉ ପଶୁ ସମସ୍ତେ ମିତ୍ର ହୋଇପାରନ୍ତି।